ନା ନା ଆକ୍ଚୁଆଲି କ'ଣ କି ମୋତେ କାଲି ପହଞ୍ଚିବାର ଥିଲା। ଭାଇ କହିଲା ନାଇଁ ଭୋଟ ଆଜି ଅଛି, ଆଜି ଯେମିତି ହେଲା ଆସି ପହଞ୍ଚିକି କରିବ। ତେଣୁକରି ମୁଁ କାଲି ରାତିରେ ଟ୍ରେନ୍ କ୍ୟାନସଲ୍ କଲି, କରିକି ଫ୍ଲାଇଟ୍ ଟିକେଟ୍ କରିକି ଆଜି ମର୍ଣ୍ଣିଂରେ ବାହାରିଲି ଦିଲ୍ଲୀରୁ। ଆସିକି ପହଞ୍ଚିଲି ଭୁବନେଶ୍ୱରରୁ ଆସିବା ଟାଇମ୍ ଟିକେ ଡିଲେ ହେଇଯିବାରୁ ମୁଁ ଭାଇ ମୋତେ କହିଲେ ପାଞ୍ଚଟା ବେଳେ ଅଛି। ତେଣୁକରି ମୁଁ ଭାବିଲି ପାଞ୍ଚଟା ଭିତରେ ଯଦି ପହଞ୍ଚି ପାରିବି, ସେ ଭଉଣୀ କହିଲା ନାଇଁ ଛଅଟା। ଭାଇ କହିଲେ ଆସି ମୋତେ ପିକଅପ୍ କର, କୁଆଖିଆରୁ ମୋତେ ପିକଅପ୍ କରି ନେଇକି ଆସି ପହଞ୍ଚିଲା। ତେଣୁକରି ଛଅଟା ସମୟ ଟିକେ ଲେଟ୍ ହେଇଗଲା। ମୁଁ ଆକ୍ଚୁଆଲି BSF ରେ ସିଗ୍ନାଲ ଜବ୍ କରୁଛି, ହେଡ୍ କନଷ୍ଟେବଲ ଅପରେଟର ଅଛି। ଆଉ ମୋତେ ମୁଁ ବହୁତ ଖୁସି କି ମୁଁ ଆଜି ମୋର ମତଦାନ ମୂଲ୍ୟବାନ ମତଦାନଟିକୁ ମୁଁ ଦେଇପାରିଛି, ଆଉ ସେଥିପାଇଁ ମୁଁ ବହୁତ ଗର୍ବିତ ମଧ୍ୟ। ଠିକ୍ ଟାଇମ୍ରେ ଲାଷ୍ଟ ଟାଇମ୍ ହେଲେ ମଧ୍ୟ ମୋତେ ପରମିଶନ୍ ମିଳିଛି, ମୁଁ ଆସିକି ଦେଇପାରିଛି। ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଦେଶ ପାଇଁ ସେବା କରୁଛୁ। ଏଠି ଆମେ ଯେଉଁଟା ଆମେ ଭିୟୁଟା ଦେଲୁ କି ଆମେ ମତଟା ଦେଲୁ, ସେ ଜନତାଙ୍କର ସେବା କରିବେ। ଆକ୍ଚୁଆଲି ଆପ୍ରୋପ୍ରିଏଟ୍ କ୍ୟାଣ୍ଡିଡେଟ୍ ଆମେ ସିଲେକ୍ସନ୍ କରିଲୁ, ଯେଉଁଟାକି ଆମେ ସିଲେକ୍ସନ୍, ସେ ସିଲେକ୍ସନ୍ ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ଆମର ମତଟା ଉପଯୁକ୍ତ ଜାଗାକୁ ଯାଉ, ଏଇଟା ମୋର ଇଚ୍ଛା ଥିଲା। ଆଉ ମୁଁ ସେହି ସମୟ ଭିତରେ ପହଞ୍ଚିକି ମୋର ମତବ୍ୟକ୍ତ କରିଥିବାରୁ ମୁଁ ବହୁତ ଗର୍ବିତ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।